ସାଙ୍ଗମାନେ, ବର୍ଷା ଜୋରସେ ହେଉଛି ଆଉ ମା ଯାଇଛନ୍ତି କାମରେ, ଡ୍ୟୁଟିରେ, ତ ନେଇନାହାନ୍ତି, ଛତା ନେଇନାହାନ୍ତି। ତ ମୁଁ ଚାଲୁଛି ଛତା ନେଇକରି। ଆଉ ଦେଖନ୍ତୁ କେମିତି ବର୍ଷା ହେଉଛି, ପୁରା ଜୋରସେ ବର୍ଷା ଲାଗୁଛି। ତ ଆଜି ବୋଧେ ସବୁଠୁ ଅଧିକା ବର୍ଷା ଆଜି ଆଜି ତ ଚାଲନ୍ତୁ, ମୁଁ ରାସ୍ତାକୁ ବାହାରେ ଯାଏ ତାଟିଟା ଖୋଲି। ଓଃ, ସାଙ୍ଗମାନେ, ଦେଖିପାରୁଥିବେ କିଭଳି ବର୍ଷା। ଆଉ ମନେ ପଡ଼ୁଛି ଆଗରୁ ଯେତେବେଳେ ମୋ ସାନ ମାମୁଁ ଥିଲେ ଘରେ, ତ ସେତେବେଳେ ସିଏ ମାନେ ମାମୁଁ ଘର ପାଖରେ ମାଛ ବହୁତ ଉଠନ୍ତି। ଉଠା ମାଛ, ଦେଶୀ ମାଛ, କଉ, ଗଡ଼ିଶ, ମାଗୁର, ଶଉଳ ସବୁକୁ ନେଇକି ଆସନ୍ତି। ତ ମାମୁଁ ତ ଏବେ ବାହାରେ ଅଛନ୍ତି ଆଉ ନିଜ କର୍ମମୟ ଜୀବନରେ ବ୍ୟସ୍ତ, ତେଣୁକରି ଆଉ ମାମୁଁ ଘରୁ ବି ମାଛ ଆସୁନି। ତ ଚାଲନ୍ତୁ ଯିବା ଏମିତି। ତ ସାଙ୍ଗମାନେ, ଇଏ ହେଉଛି ବର୍ଷା ସମୟରେ ଗ୍ରାମମାନଙ୍କର ପ୍ରାକୃତିକ ଦୃଶ୍ୟ। ଆଉ ଏପଟେ ତ ଚାଷ ଜମି ଗୁଡ଼ିକ ଦେଖିପାରୁଥିବେ। ସେପଟେ ନା, ସେପଟେ ପାଣି ପ୍ରବଳ, ଆଉ ଯାଇ ହେଉନି। ଏଇଟା କ'ଣ ପ୍ରଚାର କାହିଁକି ହେଉଛି? ଫସଲ ପାଇଁ ଆମ ସାଉଡୁ ଇଏରେ। ହଁ ଯେ, ମାନେ କୋଉ ପଞ୍ଚାୟତ ପାଇଁ ଟୋଟାଲ ସବୁ ଇଏ? ଓହୋ, ଗଣ୍ଡସ୍ତପୁର ଏପଟେ ବା। ଆଉ ଏପଟେ ଗଣ୍ଡସ୍ତପୁର ଯିବ କେମିତି? ଗଣ୍ଡସ୍ତପୁର ଆଜ୍ଞା ଏନ୍ଏଚ୍ କୁ ଯାଇକି। ହଁ, ଏନ୍ଏଚ୍ କୁ ଯାଇକି ପୁଣି ଆସିବ ନାୟିକାବନ୍ଧ ଛକ, ନାୟିକାବନ୍ଧ ଛକରୁ ପୁଣି ପଶିବ ଭିତରକୁ, ସେପଟେ ବୁଲିକି ଆସିତେ ହବ। ଏପଟେ ପୁରା ପାଣି ହେଇଯାଇଛି ଭର୍ତ୍ତି। ଆଉ ବ୍ୟାଟେରୀଟା ଅଛି ଆଣେ, ଏଠି ବ୍ୟାଟେରୀ ଅଛି, ଇଏ ଅଛି। ଆଉ ଏପଟେ ଚାଲ, ଆଉ କ'ଣ କରିବ, ବର୍ଷା ପାଗ ଆଉ। ହଁ, ତ ସାଙ୍ଗମାନେ ଦେଖିପାରୁଥିବେ, ଯେହେତୁ ଚାଷ ସମୟ ଆସିଗଲାଣି, ତ ଇଏ କ'ଣ କହୁଛନ୍ତି, ସୋସାଇଟିରେ କ'ଣ ବିହନ ଋଣ କ'ଣ ବାବଦ କହୁଛନ୍ତି, ମୁଁ ତ କିଛି ବୁଝିପାରିଲିନି। ତ ଆପଣମାନେ ଜାଣିପାରୁଥିବେ ବୋଲି ମୁଁ ଭାବୁଛି। ଆମର ସେପଟେ ପଛପଟେ ଏପଟେ ଯେଉଁ ରାସ୍ତା, ଏପଟେ ଗଲେ ସେ ସେଇ ଏରିଆକୁ ଯାଇଥାନ୍ତେ ପ୍ରଚାର ପାଇଁ ମାଇକ୍ ମାଧ୍ୟମରେ। ଆଉ ସେପଟେ ରାସ୍ତାରେ କୁଆଡ଼େ ଆଣ୍ଠୁଏ ଆଣ୍ଠୁଏ ପାଣି, ଆଉ ଗାଡ଼ି ବୁଡ଼ିଯିବ। ଗାଡ଼ିରେ ବି ଆଗରେ ସେ ବ୍ୟାଟେରୀ ରଖିଛନ୍ତି ମାଇକ୍ ବଜେଇବା ଲାଗି, ବ୍ୟାଟେରୀ ବି ଓଦା ହେଇକି ପୁରା ବୁଡ଼ିଯିବ, ତେଣୁକରି ସେ ଗଲେନି। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ପୁରା ପାଣି ବୁଡ଼ିଗଲାଣି। ଏଠି ଜଣେ ମାଉସୀ ଆମର ଜାଲ ବସାଉଛନ୍ତି ମାଛ ପାଇଁ। ଏଇ ଦେଖନ୍ତୁ, ଏ ସ୍କୁଲରୁ ପିଲାମାନେ ଫେରିଲେ ଘରକୁ, ମାଉସୀଙ୍କର ଏଠି ଜାଲ ବସା ଚାଲିଛି। ଆଉ ଚାଲନ୍ତୁ, ଆମେ ଯିବା ଆମ କାମରେ। ସେପଟେ ଅପେକ୍ଷା କରିଥିବେ ମା। ଛତା ମୁଁ ଆଉ ଗୋଟେ ନେଇକି ଆସିଛି ସାଙ୍ଗ, ଦେଖିପାରୁଥିବେ ତ। ଆଉ ଗୋଟେ ସାଙ୍ଗମାନେ, ଆମ ସମୟରେ, ଆମେ ପଢ଼ୁଥିବା ସମୟରେ ଏମିତି ସବୁ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ନଥିଲା। ଯାହା ମୁଁ ମୋ ସମୟରେ ତ ମୋର ଯେତେକ ସାଙ୍ଗ, ଆମେ ଆମ ଗାଁରେ ପାଖାପାଖି ଯେତେ ସାଙ୍ଗ ଆମେ ଥିଲୁ ସମାନ ବୟସରେ, ସମାନ କ୍ଲାସ୍ରେ, କେହି ସେମିତି ପ୍ରାଇଭେଟ୍ ସ୍କୁଲ ଯାଉନଥିଲେ, ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲ ଆସୁଥିଲେ। କିନ୍ତୁ ଏବେ ତ ସବୁ ପ୍ରାଇଭେଟ୍ ସ୍କୁଲ ଯାଉଛନ୍ତି। ଏଠି ସାଙ୍ଗମାନେ ଦେଖନ୍ତୁ କେମିତି ଘର ଭିତରେ ଚାଷ ଜମି ଅଛି। ଏଟା ହଳ ହେଇଯାଇଛି, ଏପଟେ ବି ଜଣଙ୍କର ହଳ ହେଇଯାଇଛି, ବଡ଼ାପାଙ୍କ ଘର ଜଣକ ବଡ଼ାପା। ଚାଲନ୍ତୁ। ସାଙ୍ଗମାନେ, ବର୍ଷା ଦିନ ଆପଣମାନଙ୍କୁ କେମିତି କ'ଣ ଲାଗେ, ଆପଣମାନଙ୍କର ଅନୁଭୂତି କ'ଣ ଟିକେ ଜଣେଇବେ କମେଣ୍ଟରେ। ହଁ, ଆଉ ଗୋଟେ କଥା କହୁଛି ସାଙ୍ଗମାନେ, ମୁଁ ସାଙ୍ଗମାନେ ହେଉଛି ଗୋଟେ ନୂଆ ୟୁଟ୍ୟୁବରଟେ, ତେଣୁକରି ସପୋର୍ଟ ଆଉ ଭଲ ପାଇବା ଆପଣମାନଙ୍କର ନିହାତି ଦରକାର। ୟୁଟ୍ୟୁବ୍ ଜର୍ଣ୍ଣିକୁ ନେଇ କିଛି କରିବାର ଆଶା ଅଛି ଭବିଷ୍ୟତରେ। ଆଉ ଆପଣମାନେ ବି କହୁଥିବେ କି ଖାଲି ତ ଏମିତି ଖାଲି ଭିଡ଼ିଓ ତ ସମସ୍ତେ କରୁଛନ୍ତି, ଆଉ ଆମେ କ'ଣ ସମସ୍ତଙ୍କୁ ଭଲ ପାଇବା ସପୋର୍ଟ ଦେବୁ କି? ନା, ସେଇଟା କାରଣ ନୁହେଁ। ମୁଁ ସବୁବେଳେ ଚେଷ୍ଟା କରୁଛି କେମିତି ଭିଡ଼ିଓ ଭଲ ହେବ, କାହିଁକିନା ସାଙ୍ଗମାନେ ମୋତେ ସେମିତି ଭଲ ଭାବରେ ଏଡ଼ିଟ୍ କରିବା ଆସେନି କିଛି, ଆଉ ଭଲ ମୋବାଇଲ ବି ନାହିଁ। ତ ଯାହା ଅଛି ସେଥିରେ ମୁଁ ଆରମ୍ଭ କରିଛି। ଆଉ ମଝିରେ ତ ବହୁତ ଦିନ ବନ୍ଦ ଥିଲା, ତ ପୁଣି ଭାବୁଛି ଚାଲିବ କଣ୍ଟିନ୍ୟୁ। ଆଉ ତ ଚାଲନ୍ତୁ, ମୁଁ ବି ଧୀରେ ଧୀରେ ଆସି ପହଞ୍ଚିଗଲି ଗନ୍ତବ୍ୟସ୍ଥଳୀ ମୋ ଜାଗାରେ। ଏ ଗୋରୁ ଗାଈ ଷଣ୍ଢ ଆମର ଗଛ ତଳେ ଆଶ୍ରୟ ନେଇଛନ୍ତି ବର୍ଷାରୁ। ଏପଟେ ସାଙ୍ଗମାନେ ପୁରା ବୁଡ଼ିଗଲାଣି ଆଗରେ। ମୁଁ ତ ଆଗକୁ ଯିବିନି, ଏଇଠି ରହିବି। ପୁରାପୁରି ବୁଡ଼ି ଯାଇଛି। ତ ସାଙ୍ଗମାନେ, ମୁଁ ଏବେ ମାଆଙ୍କୁ ଛତା ଦେଇ ଘରେ ଆସି ପହଞ୍ଚିଗଲି। ଆଉ ମୋତେ ଏମିତି ସପୋର୍ଟ କରି ଚାଲନ୍ତୁ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି। ତ ସାନ ଭାଇଟିକୁ ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।